ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା। ମୋ ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରା ସ୍ପାଇସି, ମସଲେଦାର, ପୁରା ଗୋଟେ ଚଟପଟା ଭେଣ୍ଡିର ରେସିପି, ଭେଣ୍ଡି ଦୋ ପିଆଜା। ସେଥିଲାଗି ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ବହୁତ ସିମ୍ପଲ୍, ବହୁତ ସହଜରେ ଘରେ ଆପଣ ପୁରା ଟେଷ୍ଟି ଭେଣ୍ଡିର ଗୋଟେ ରେସିପି ତିଆରି କରିପାରିବେ। ସେଥିଲାଗି ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ସେଥିଲାଗି ରେସିପିଟି ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଆର ପ୍ରିପାରେସନ୍ କରିବା। ଆଜି କ'ଣ କ'ଣ ସବୁ ମୁଁ ନେଇଛି? ମୁଁ 250 ଗ୍ରାମର ଏଠି ଦେଖନ୍ତୁ ଭେଣ୍ଡିଟା ନେଇଯାଇଛି। ତାକୁ ଭଲକି ଧୋଇକି ଫାଳ ଫାଳ କରି ଏମିତି କାଟିଛି। ଟିକେ ବଡ଼ ସାଇଜ୍ କାଟିଲେ ବହୁତ ଭଲ ଲାଗେ ରେସିପିଟା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଲେ ଆପଣ, ତେଲର ବେଶୀ ଏଠି ୟୁଜ୍ ହେବନି। ଆଉ ଟିକେ ଲୁଣ ନେଲେ ଆମର ଭେଣ୍ଡିରେ ଏଇଟା ପୁରା ମିଞ୍ଜିଯିବ। ସେଥିଲାଗି ଟିକେ ଲୁଣ ମୁଁ ଆଗରୁ ପକାଇଦେଲି। ତା'ର ନାଳ ଅଂଶ ଅଂଶ ମଲା ପର୍ଯ୍ୟନ୍ତ ଟିକେ ଆମେ ହାଲକା ଭାଜିଦେବା। ଆଉ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ପିଆଜ ବି ନେଇପାରିବେ। ମୁଁ ଏଠି ଦୁଇଟା ଛୋଟ ଛୋଟ ପିଆଜ ନେଇଯାଇଥିଲି ଆଉ ମୁଁ ତାକୁ ଭଲକି ଚପିଂ କରିଦେଇଛି। ତାକୁ ଚପିଂ କରିକି ଅଲଗା ଏଠି ଆମେ ରଖିଦେବା। ଆଉ 2 ଚାମଚ ଅଏଲ୍ ନେବା। ଏଠି ଆମେ ରିଫାଇନ୍ ଅଏଲ୍ରେ ହିଁ କରିବା ଏଇ ରେସିପିଟି, ବହୁତ ଭଲ ଲାଗେ। ଜିରା ଗୋଟେ ଚାମଚ ଦେଲି। ଆଉ ଯେଉଁ ଚପିଂ କରିଥିଲି ମାନେ ପିଆଜଟା, ଆପଣ ସେଇଟା ପକାଇଦେବେ। ରସୁଣ 3ରୁ 4 କୋଲା, ଆଉ ଟିକେ ଅଦା, ଆଉ ଟିକେ ଦୁଇଟା ଖଣ୍ଡେ କଞ୍ଚା ଲଙ୍କା ମୁଁ ସବୁ ଟିକ ଟିକ କାଟି ଦେଇଛି ଆଉ ତାକୁ ପକାଇଦେବେ। ଏଇ ରେସିପିର ମେନ୍ ହେଲା ଏମିତି ସବୁ କଟା ହେବ, କିଛି ବଟାବଟି ଦରକାର ନାହିଁ। ଆଉ ବହୁତ ଟେଷ୍ଟ ଲାଗେ ଏଇ ମାନେ ଭେଣ୍ଡିର ଏଇ ରେସିପିଟା। ଆଉ ଟିକେ ହଳଦୀ ଗୁଣ୍ଡ ଦେଲି, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଦେଲି। ଆଉ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ତା'ର ହେଉଛି ଆପଣଙ୍କର ପାନମଧୁରୀ ପାଉଡ଼ର। ଆପଣଙ୍କର ସେଇଟା ଦରଦର କୁଟିଦେବେ, ମୁଁ ଆଉ ଦେଖେଇନି। ଆପଣ 2 ଚାମଚ ଖଣ୍ଡେ ପାନମଧୁରୀ ନେଇକରି ତାକୁ ଦରଦର କୁଟିଦେବେ। ଟମାଟୋ ଟିକେ ନେଇଗଲି ଆଉ ଲୁଣ ସ୍ୱାଦ ଅନୁସାରେ। ଆମେ ଟିକେ ଲୁଣ ହାଲକା ଟିକେ ଭେଣ୍ଡିରେ ପକାଇଥିଲେ ଆମେ। ବାସ୍, ଏଇଟା ହେଉଛି ଆପଣ ପୁରା ଲୋ ଫ୍ଲେମ୍ରେ ଆମେ କୁକ୍ କରିବା 4ରୁ 5 ମିନିଟ୍, ପୁରା ଆପଣଙ୍କର ଟମାଟୋ ଆଉ ପିଆଜ ସିଝିଲା ପର୍ଯ୍ୟନ୍ତ। ତାପରେ ମୁଁ ଦହି ଅଧା କପ୍ ଏଠି ନେଇଗଲି, ଟିକେ ପାଣି ଦେଇଦେଲି ତାକୁ। ଆଉ ଦହିଟା ଏଠି ପଡ଼ିଲା ମାନେ, ଆପଣଙ୍କର ଦହି ପଡ଼ିଲା ମାନେ ଟିକେ ଲାଗିବ ଆପଣଙ୍କୁ ଛିଣ୍ଡି ଯାଇଛି, କିନ୍ତୁ ନାହିଁ, ପୁରା ଏକଦମ ଆପଣଙ୍କର ଭେଣ୍ଡି ପୁରା ରେସିପିଟା ପୁରା ହେଇସାରିଲା ପରେ ଭେଣ୍ଡି ପିଆଜ ଆପଣଙ୍କୁ ଦେଖିବେ ପୁରା ଠିକ୍ଠାକ୍, ପୁରା ଭଲ ବି ଲାଗିବ ତରକାରୀ। ଆପଣ ଭେଣ୍ଡି ମୁଁ ଏଠି ଦେଲି, ଦେଖନ୍ତୁ କେତେ ଅଏଲ୍ ବାହାରିଗଲାଣି। ଆଉ ଏଠି କସ୍ତୁରୀ ମେଥି ଟିକେ ଦେଲି ଆଉ ଗରମ ମସଲା ଗୋଟେ ଚାମଚ ଦେଇଛି। ତାକୁ ଆପଣ ପିଆଜ ବି ଗୋଟେ ସ୍କୋୟାର ସାଇଜ୍ର ଏମିତି କାଟି ଦେଇଥିବେ ଆଗରୁ ଆଉ ଏମିତି ପକାଇଦେବେ। ତାକୁ ପୁରା ଲୋ ଫ୍ଲେମ୍ରେ ଆମେ ପୁରା 4ରୁ 5 ମିନିଟ୍ ଆମେ ପୁରା ମାନେ ସିଝିବାକୁ ଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଭେଣ୍ଡି କ'ଣ, ପିଆଜ କ'ଣ, ସବୁ ସିଝିଯାଇଛି। କେତେ ଦେଖନ୍ତୁ ତେଲ ବାହାରିଗଲାଣି। ମୁଁ ସେଥିଲାଗି ବେଶୀ ଅଏଲ୍ ଆମେ ୟୁଜ୍ କରିନେ ଆମେ, କାହିଁକିନା ଦହିରୁ ଗୋଟେ ମାନେ ଅଏଲ୍ ବାହାରେ। ଆପଣ କିଛି ଦରକାର ନାହିଁ ବେଶୀ ଅଏଲ୍ ନେବା। ଆଉ ଏଠି ଦେଖନ୍ତୁ ଧନିଆ ପତ୍ରକୁ ଆପଣ ବଢ଼ିଆ ସେ ରୁଟିରେ ଏତେ ବଢ଼ିଆ ଲାଗେ, ଆଉ ଏଇଟା ଭାତରେ ବି ଖାଇପାରିବେ। ଏମିତି ଥରେ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ହେଲା, ଆଉ ଲାଇକ୍, ସେୟାର କରିବାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଭୁଲିବେନି। ମୁଁ ଭାବୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ହେବ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।